ପ୍ରେମ ପାଇଁ କିଏ କାହାର ଜୀବନ ନେଇଯାଉଛି ତ ଆଉ କିଏ ନିଜ ଜୀବନକୁ ନିଜେ ନେଇଯାଉଛି, ଆଉ କିଏ କାହାର ବାପା ମାଆକୁ ବୃଦ୍ଧାଶ୍ରମ ପଠେଇ ଦେଉଛି ତ ଆଉ କିଏ ନିଜ ଇଚ୍ଛାରେ ନିଜେ ବାହା ହେଇଯାଉଛି। ହେଲେ ଏମାନେ ସମସ୍ତେ ଭୁଲି ଯାଉଛନ୍ତି, ହେଲେ ଏମାନେ ସମସ୍ତେ ଭୁଲି ଯାଉଛନ୍ତି ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଛୁଆଟାକୁ ଜନ୍ମ କରିଛି, ଏଡ଼ିକିଟିରୁ ଏତେ ବଡ଼ କଲେ, ଛୋଟରୁ ବଡ଼ ହେବା ଯାଏ ତୁମେ ଯାହା ବି ଜିଦି କଲ, ଆଜି ମୋର କଲମ ଦରକାର, ଆଜି ମୋର ଖାତା ଦରକାର, ଆଜି ମୋର ବହି ଦରକାର, ଆଜି ମୋର ବାଇକ୍ ଦରକାର, ଆଜି ମୋର ପ୍ୟାଣ୍ଟ ସାର୍ଟ ଦରକାର, ସବୁ କିଛି ଆଣି ତୁମ ବାପା ମା ତୁମ ପାଖରେ ଅଜାଡ଼ି ଦେଉଥିଲେ। ତୁମେ ଯଦି ତୁମ ବାପା ମାଆଙ୍କୁ କହିଥାନ୍ତ ମୋର ଗୋଟେ ଭଲ ଝିଅଟେ ଦରକାର, ତୁମ ମନ ପସନ୍ଦର ଝିଅଟେ କ'ଣ ତୁମ ବାପା ବୋଉ ଆଣି ତୁମ ପାଖରେ ଦେଇନାହାନ୍ତି? ହେଲେ ତୁମେ କ'ଣ କଲ? ନିଜ ଇଚ୍ଛାରେ ନିଜେ ବାହା ହେଇଗଲ। ଆଉ ସେ ବାପା ମା କେଉଁ ଅବସ୍ଥାରେ ଅଛନ୍ତି ଥରେ ଭାବିଛ? ହେଲେ ମନେ ରଖ, ତୁମେ ବି ଦିନେ ବାପା ମା ହେବ, ଆଉ ସେଦିନ ଠିକ୍ ବୁଝିପାରିବ ବାପା ମାଆଙ୍କର ମୂଲ୍ୟ। ଆଉ ଯେଉଁମାନେ ନିଜ ଜୀବନକୁ ନିଜ ହାତରେ ନେଇଯାଉଛ, ତୁମର କୌଣସି ଅଧିକାର ନାହିଁ ତୁମ ଜୀବନକୁ ତୁମେ ନିଜେ ନେବା ପାଇଁ। କାହିଁକିନା ତୁମକୁ ଯିଏ ଜନ୍ମ କରିଛି, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି, ତାର ବି କିଛି ସ୍ୱପ୍ନ ଥିବ, ତାର ବି କିଛି ଆଶା ଭରସା ବହୁତ କିଛି ଥିବ ତୁମ ଉପରେ। କିନ୍ତୁ ତୁମେ କ'ଣ କରୁଛ? ପ୍ରେମ ପାଇଁ ନିଜ ଜୀବନକୁ ନିଜେ ଦେଇ ଦେଉଛ। କିନ୍ତୁ ଆଜିକା ଯୁଗରେ ବି ଲୋକମାନେ ପ୍ରେମ କରୁଛନ୍ତି, ଭଗବାନ ମଧ୍ୟ ପ୍ରେମ କରୁଥିଲେ, କିନ୍ତୁ ସେଭଳି ପ୍ରେମ କର ଯେଉଁ ପ୍ରେମର ଛଳନା ନଥିବ। ଏଭଳି ପ୍ରେମ କରି ନିଜ ଜୀବନକୁ ନିଜେ ନିଅନ୍ତୁ। ଆଉ ଯେଉଁମାନେ ପ୍ରେମ ପାଇଁ ବାପା ମାଆକୁ ବୃଦ୍ଧାଶ୍ରମ ପଠାଇ ଦେଉଛନ୍ତି, ଦିନ ସମୟ ଆସିବ ତୁମର ପିଲା ଛୁଆ ତୁମକୁ ବି ବୃଦ୍ଧାଶ୍ରମ ପଠାଇଦେବେ। କଥାରେ ଅଛି, ଏ ହାତର ପାପ କେବେ ଏ ହାତରେ ନିଏନି। ଆପଣମାନେ ଠିକ୍ ବୁଝିପାରୁଥିବେ ଆଉ ଠିକ୍ ବାଟ ହିଁ ବାଛନ୍ତୁ। ହୃଦୟ ଯାହାର ସରଗ ବଡ଼, ତାକଳ ମୋ ଦୁନିଆ, ମମତା ମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତାରା, ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ ହୋ।